Hello friends, welcome to my channel MAG Innovative. Today we are going to discuss about transcription of English alphabet. You know IPA means International Phonetic Alphabet. IPA means International Phonetic Alphabet. You know there are 26 alphabets in English language. 26 alphabet ଅଛନ୍ତି English ବର୍ଣ୍ଣମାଳାରେ। এই 26 ଲେଟର বা ଆଲଫାବେଟ୍ 44 ସାଉଣ୍ଡ ସୃଷ୍ଟି କରନ୍ତି। କେତୋଟି? 44। ଏ 44 ସାଉଣ୍ଡ ମାନଙ୍କ ମଧ୍ୟରୁ ଆମର 21ଟି କନସୋନାଣ୍ଟସ୍ 24ଟି ସାଉଣ୍ଡ ବା କନସୋନାଣ୍ଟ ସାଉଣ୍ଡସ୍ ସୃଷ୍ଟି କରନ୍ତି। ସେଇଭଳି ଆମର 5ଟି ଭାୱେଲ 20 ଭାୱେଲ ସାଉଣ୍ଡ ସୃଷ୍ଟି କରନ୍ତି। ତ ଏହିପରି ଭାବରେ ଆମର 44 ସାଉଣ୍ଡ ଟୋଟାଲ ହେଲା। ଏ ସାଉଣ୍ଡ ମାନେ କିପରି କ୍ରିଏସନ ହୁଅନ୍ତି ବା ସୃଷ୍ଟି ହୁଅନ୍ତି ତାକୁ ଆମେ କେମିତି ସିମ୍ବଲିକାଲି ଲେଖିପାରିବା ବା ଟ୍ରାନ୍ସକ୍ରିପ୍ସନ ଆମେ କେମିତି କରିପାରିବା ତାହାକୁ ଆମେ ଆଜି ପଢ଼ିବା। ତ ଆମର ଯେଉଁ 20 ଭାୱେଲ ସାଉଣ୍ଡ ଅଛନ୍ତି ସେଥିରୁ ମନୋପଥଙ୍ଗ ଅଛି ଆଉ ଡିପଥଙ୍ଗ ଅଛି। ଆମେ ଦୁଇ ଭାଗ କରିବା ଏ ଭାୱେଲ ସାଉଣ୍ଡକୁ। ଏକ ହେଲା ମନୋପଥଙ୍ଗ ଆଉ ଗୋଟେ ହେଲା ଡିପଥଙ୍ଗ। ମନୋପଥଙ୍ଗ ମାନେ କ'ଣ ନା ଯେଉଁ ଭାୱେଲ ସାଉଣ୍ଡ ଗୁଡ଼ିକ ସିଙ୍ଗିଲ ସାଉଣ୍ଡ ସୃଷ୍ଟି କରନ୍ତି, ସିଙ୍ଗିଲ ଭାୱେଲ ସାଉଣ୍ଡ ସୃଷ୍ଟି କରନ୍ତି ତାକୁ ମନୋପଥଙ୍ଗ କହିବା। ଯେଉଁ ଭାୱେଲ ସାଉଣ୍ଡ ଗୁଡ଼ିକ ଏକାଧିକ ସ୍ୱରବର୍ଣ୍ଣ ମିଶିକି ସୃଷ୍ଟି କରନ୍ତି ତାଙ୍କୁ ଆମେ କ'ଣ କହିବା? ଡିପଥଙ୍ଗ ବା ଗ୍ଲାଇଡ୍ସ କହିବା। ଆମର ଏଇ ସାଉଣ୍ଡ 20 ଭାୱେଲ ସାଉଣ୍ଡ ମଧ୍ୟରୁ 12 ଗୋଟି ହେଲା ମନୋପଥଙ୍ଗ, 8ଟି ହେଲା ଡିପଥଙ୍ଗ ବା ଗ୍ଲାଇଡ୍ସ। ପ୍ରଥମେ ଆମେ ପଢ଼ିବା 24 ଯେଉଁ କନସୋନାଣ୍ଟ ସାଉଣ୍ଡ ଅଛନ୍ତି 24ଟା ସେମାନଙ୍କର ସିମ୍ବଲ କ'ଣ, ସାଉଣ୍ଡ କ'ଣ ସୃଷ୍ଟି କରନ୍ତି ଆମେ ପଢ଼ିବା। ତେବେ ଦେଖିବା ଏକରେ ଏଠି ସିମ୍ବଲ ଦିଆଯାଇଛି, ସାଉଣ୍ଡ ଦିଆହେଇଛି ବ, ବି ଲେଖିବା। କ'ଣ ପଢ଼ିବା ନା ବ ପଢ଼ିବା, ବ। ତାପରେ ସେମିତି ରହିଲା ଡି, ଡି ଡ, ଏଚ୍ ହ, ଏମ୍ ମ, ଏନ୍ ନ, ଆର୍ ର, ଟି ଟ, ଭି ୱ, ଡବ୍ଲ୍ୟୁ ୱ, ଭି ୱ, ବି ୱ, କିନ୍ତୁ ଡବ୍ଲ୍ୟୁଟା ୱ ୱ ୱ ଏଇଭଳି ସାଉଣ୍ଡ କ୍ରିଏଟ୍ କରନ୍ତି। ଆଉ କ'ଣ ହୁଏ ନା କେ କ, ପି ପ, ଏଲ୍ ଲ, ଏଫ୍ ଫ, ଜି ଗ, ଏସ୍ ଦନ୍ତେଶ। ଆଉ ଗୋଟେ ଏଇଭଳି ଅଛି ସିମ୍ବଲ, ଏଇଟା ହେଉଛି ତାଲବେଶ। ତାପରେ ଅଛି এইଭଳି ଅଛି ଗୋଟେ, ଏଇଟା ହେଉଛି ଫ୍ଲିସ୍, ସେମିତି ହେଉଛି ଫ୍ଲିସ୍। ସେଇଭଳି ଆଉ କ'ଣ ଦେଖିବା, ଗୋଟେ ସିମ୍ବଲ ଅଛି ଏମିତିଆ, এইଭଳି ଗୋଟେ ସିମ୍ବଲ ଅଛି। এইଭଳି ଅଛି, ସୃଷ୍ଟି କରେ ଦ ସୃଷ୍ଟି କରେ। ସେଇଭଳି ଆଉ ଅଛି ଗୋଟେ ଥିଟା ପରିକା ଗୋଟେ ଅଛି, ଥିଟା ପରିକା, ସରି ଏଭଳି ଅଛି ଗୋଟେ ସିମ୍ବଲ, ଏ ଥ ସୃଷ୍ଟି କରେ। ସେମିତି ଆଉ ଅଛି ଗୋଟେ ଇଏ ସୃଷ୍ଟି କରେ ଚ, এইଭଳି ସିମ୍ବଲ। ତାପରେ କ'ଣ ସୃଷ୍ଟି ହୁଏ ଦେଖିବା,
एभଳି ଗୋଟେ ଅଛି ଇଏ କରେ ଗ ଗ ସୃଷ୍ଟି କରେ। ତାପରେ ଅଛି କ'ଣ ଯେ ଜ ଜ ସୃଷ୍ଟି କରେ ଜ। ତାପରେ ଦେଖିବା ଆଉ ଗୋଟେ ସିମ୍ବଲ ଅଛି ଏଇଭଳି ସିମ୍ବଲ ଅଛି ଇଏ ବି କ'ଣ କରେ ଜ ସୃଷ୍ଟି କରେ ଯେ ସୃଷ୍ଟି କରେ ଯେ ସୃଷ୍ଟି କରେ ୟ ସୃଷ୍ଟି କରେ ୟ ସୃଷ୍ଟି କରେ କିନ୍ତୁ এই সিম্বলটি জ সৃষ্টি করে বুঝলে। তারপরে ଅଛି ଗୋଟେ সিম্বল জেড ଇଏ এস জেড ର ଅଧା ସୃଷ୍ଟି କରେ ଜ ପ୍ଲିଜ୍ এইଭଳି ସୃଷ୍ଟି କରେ। ତାପରେ ଦେଖିବା ଆମେ କନସୋନାଣ୍ଟ କ୍ଲଷ୍ଟର। ଆମେ ଜାଣିଛେ ଇଂଲିଶ ବର୍ଣ୍ଣମାଳାରେ 38ଟି କନସୋନାଣ୍ଟ କ୍ଲଷ୍ଟର ଅଛି। କେତୋଟି 38ଟି। ଆଉ ଜାଣିଛେ ଡବ୍ଲୁ ଆଉ ୱାଇ ହେଉଛନ୍ତି କ'ଣ ସେମି ଭାୱେଲ। 5ଟି ଭାୱେଲ ସାଉଣ୍ଡ ଅଛନ୍ତି ତା ଭିତରେ ଏକ ଡବ୍ଲୁ ଆଉ ୱାଇ ସେମି ଭାୱେଲ୍ସ ଅଟନ୍ତି। ଦେଖିବା ଏପଟେ ପିଓର ଭାୱେଲ ସାଉଣ୍ଡସ୍। ଆମର ଯେଉଁ ଭାୱେଲ ସାଉଣ୍ଡ 20ଟି ଅଛି ମନୋପଥଙ୍ଗ ଯେଉଁ 12ଟି ଅଛି ତାଙ୍କୁ କହନ୍ତି କ'ଣ ପିଓର ଭାୱେଲ ସାଉଣ୍ଡସ୍ ବା ମନୋପଥଙ୍ଗ। ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆସିଲା କ'ଣ ଅ এই ସିମ୍ବଲଟା ହେଲା କ'ଣ ଅ ରାପିଡ ଅ ଯେମିତିକି ଆମର ବଟ୍ ସଟ୍ କଟ୍ ବ୍ରଦ ରାପିଡରେ ଆମେ ଅ ଉଚ୍ଚାରଣ ହେବ। ତାପରେ ଏଭଳି ଗୋଟେ ଅଛି ସିମ୍ବଲ ଅଛି ଇଏ ହେଉଛି ଅ ସୃଷ୍ଟି କରିବ ଲଙ୍ଗର ଅ ଏମିତି ବ୍ରଦ ଆବାଉଟ୍ ଆଗାଉ ଏଇସବୁ ଆମେ এইଭଳି ଲେଖିପାରିବା ସିମ୍ବଲରେ। ଆଉ ଅଛି କ'ଣ ଦେଖିବା ଯେମିତି ଏଇ ଗୋଟେ ସିମ୍ବଲ ଅଛି ଆକୁ ଆମେ ଆ ପଢ଼ିବା କ'ଣ ପଢ଼ିବା ଆ ସିମ୍ବଲଟି। ଆଉ ଗୋଟେ ଅଛି ଏଭଳି ଅଛି ଗୋଟେ ଏ ସିମ୍ବଲଟି ସରି ଏଭଳି ଅଛି ଗୋଟେ ସିମ୍ବଲ ଅଛି ଓଲଟା ଏ ଆକୁ ଆମେ ପଢ଼ିବା ଆ ଯେମିତି ଆମେ ପଢ଼ିବା ଗଟ୍ ସଟ୍ ହଟ୍ ବସ୍ ଏଭଳି ପଢ଼ିବା। ଆଉ ଗୋଟେ ଏଭଳି ସିମ୍ବଲ ଅଛି ଆକୁ ପଢ଼ିବା ଲଙ୍ଗର ଆ ଲଙ୍ଗର ଦୀର୍ଘ ଯେମିତି ଆମର ଅଛି କଲ୍ ବଲ୍ ଅଲ୍ ଟଲ୍ ଏଭଳି ସାଉଣ୍ଡ କ୍ରିଏଟ୍ କରିବ। ତାପରେ ଦେଖିବା ଏଭଳି ଅଛି ଗୋଟେ ସିମ୍ବଲ ଆକୁ ଏ କହନ୍ତି କ'ଣ କହନ୍ତି ଏ ସାଉଣ୍ଡ ଉଚ୍ଚାରଣ କରିବ ଯେମିତି ଆମର ଗେଟ୍ ୱେଟ୍ ଏଭଳି। ଆଉ ଗୋଟେ ଏମିତିଆ ସାଉଣ୍ଡ ଅଛି ସିମ୍ବଲ ଅଛି ଏଇଟା ଅଇ ସୃଷ୍ଟି କରିବ ଅଇ ସୃଷ୍ଟି କରିବ ସାଉଣ୍ଡ ଯେମିତି ଆକ୍ସିଡେଣ୍ଟ ମେନ୍ କେଇଚ୍ ଏଇସବୁ ଆମର ସିମ୍ବଲ ସୃଷ୍ଟି କରିବ। ତାପରେ ଦେଖିବା ଏଭଳି ଗୋଟେ ଅଛି ସିମ୍ବଲ ଅଛି ଏଇଟା ହର୍ଷଉ ସାଉଣ୍ଡ ସୃଷ୍ଟି କରି ଫୁଲ୍ ପୁଟ୍ ସୁଟ୍ କୁଡ୍ ଉଡ୍ ଗୁଡ୍ ଏଇଭଳି ସାଉଣ୍ଡ ସୃଷ୍ଟି କରିବା। ଆଉ ଗୋଟେ ଅଛି କ'ଣ ୟୁ ଆଉ ବିନ୍ଦୁ ଦେଇକି ଆମେ ଗୋଟେ ସିମ୍ବଲ ସୃଷ୍ଟି କରିବା ଦୀର୍ଘଉ ସାଉଣ୍ଡ ସୃଷ୍ଟି କରିବ। ଦୀର୍ଘଉ ସାଉଣ୍ଡ କ'ଣ ସୃଷ୍ଟି କରିବ କେମିତି ନା କୁଲ୍ ଫୁଲ୍ ଲଙ୍ଗର ସାଉଣ୍ଡ ସୃଷ୍ଟି କରିବ। ତାପରେ ଦେଖିବା ଏଭଳି ଗୋଟେ ସାଉଣ୍ଡ ଅଛି ସିମ୍ବଲ ଅଛି ଏଇଟା କ'ଣ ଏଇଟା ହେଉଛି ହର୍ଷଇ ରାପିଡରେ ସିଟ୍ ହିଟ୍ ଏକ୍ଜାଇବିଟ୍ ଏଇସବୁ ଏମିତି କରିବ। ଏଇଟା ହେଉଛି
दीर्घ ई साउंडटा या कौन कर लंगर रे कर जमी आमर सीट बीट वेट ये सब आमर लंगर साउंड सुट कर दीर्घ ई तापर देखिए एभली गोटे साउंड सिंबल अच्छी ये सुटी कर और कौन और साउंड सुटी कर जमी आमर शर्ट बर्ड गर्ल चर्प ये सब आमर सुटी कर ये गला मनोपथंग आम पढ़ले पढ़े डिपथंग बा ग्लाइड्स माने एक रु एकाधिक भावल्स मिसिकी भावल साउंड सुटी करथांती हम ग्लाइड्स कहबा बा डिपथंग कहबा एमान संख्या है 8 देखिबा केमिति से माने साउंड सुटी करंती देखिबा एभली गोटे साउंड अच्छी चिन्ह अच्छी सिंबल आपको ए सुटी कर एमती एआर एफ ए आर ई फेयर एम ए आर ई मेयर ए सुटी हम तापर अच्छा गोटे सिंबल अच्छी जमीती आमर ए यू ए टाइप रो अच्छी ये कौन सुटी कर आउ जमी सुटी हम हाउस हाउस नाउ माउस आउ ये उच्चारण हम तापर अच्छा कौन देखिबा सरी ये अच्छी ई आई भाया अच्छी एमती ये सुटी कर कौन ई साउंड सुटी कर केमिति फियर डियर प्लेस ये साउंड से सुटी कर तापर देखिबा आ गोटे सिंबल अच्छी ए आई ये अच्छी ये कौन सुटी कर आई अच्छी नाइट काइट फाइट ये साउंड सुटी कर तापर अच्छा गोटे सिंबल ये अच्छी ये कौन सुटी कर सुटी कर ये जमती गौ नो होम होटेल ये सुटी कर आ गोटे सिंबल अच्छी ये साउंड सुटी करे जमीती पुआ श्योर ये साउंड ये साउंड सुटी कर ये सिंबल टी तापर अच्छी ये गोटे साउंड अच्छी सिंबल अच्छी आई साउंड सुटी कर ऑयल स्पॉइल कॉइल ये आई साउंड सुटी कर तो आम फ्रेंड्स जानिले केतेक टोटाल आम 44 साउंड ता सहित 24 कन्सोनांट साउंड एवं मनोपथंग 12 डिपथंग बा ग्लाइड्स 8 ये टोटाल केते 44 साउंड्स का आम ता सिंबल सहित कौन उच्चारण हम आम जानीपारे आ गए क्लास ट्रांसक्रिप्शन आम पूरा टोटाल पढ़ा केमी आम
शब्द मानक आम ये संकेत माध्यम सिंबल माध्यम लिखिपर तथापि केतरा मु आलोचना ये करुच्ची जमी अच्छे मोर क्वेश्चन अच्छी क्वेश्चन आमती लिखिपर KWE क्वे क्वेश्चन क्वेश्चन ये आम क्वेश्चन लिखा से भली कौन लिखा टीचर क्या लिखा टीचर को TIT च टीचर टीचर आउ कौन लिखिपर वाटर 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 पॉलिश पॉलिश हम जो पुलिस कहते नुहे पॉलिश प लीस पॉलिश ये आम ट्रांसक्रिप्शन करवा आ कौन कह यस्टरडे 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 कौन लिखिपर डे डे यस्टरडे ये आम ट्रांसलेशन करें। तो ठीक अच्छे फ्रेंड्स यदि वीडियो भल लगे निश्चित भाव में लाइक सब्सक्राइब और शेयर करें भूलिए ना। आसंता क्लास को आगे अध्याय पढ़ा। दिस इज ऑल अबाउट ट्रांसक्रिप्शन एंड साउंड सिस्टम ऑफ इंग्लिश अल्फाबेट्स। थैंक यू सो मच।